सुन मो भाई भोनी आम चिलिका रानी रो कहानी सुन मो भाई भोनी आम चिलिका रानी रो कहानी ଶୀତ ଯେତିକି ଯେତିକି ବଢୁଛି ଚିଲିକାରେ ପକ୍ଷୀମାନଙ୍କର ସଂଖ୍ୟା ସେତିକି ସେତିକି ବଢି ଚାଲିଛି। ଏହି ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ଅଛନ୍ତି ବିଭିନ୍ନ ସଂଗଠନର ସଦସ୍ୟମାନେ ଏବଂ ୱାଇଲ୍ଡ ଲାଇଫ୍ର କର୍ମଚାରୀମାନେ ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ ପାଦେ ଆଗେଇ ଆସିଛି ଗ୍ରୀନ୍ ଆର୍ମି, ଯେଉଁ ଗ୍ରୀନ୍ ଆର୍ମିର ଅଧ୍ୟକ୍ଷ ଯିଏ ଅଛନ୍ତି ଡକ୍ଟର ଦିଲୀପ ଚନ୍ଦନ ଖୋର୍ଦ୍ଧାର ପୂର୍ବତନ ବିଧାୟକ, ସେ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ଅଭିନବ ଉପାୟରେ ପନ୍ଥା ଅବଲମ୍ବନ କରିଛନ୍ତି। ଆସନ୍ତୁ ଆମେ ସିଧାସଳଖ ଯିବା ସେ ଦିଲୀପ ଶ୍ରୀଚନ୍ଦନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଆପଣ ଗୋଟେ ଅଭିନବ ଉପାୟରେ ସଚେତନତା କାର୍ଯ୍ୟକ୍ରମ କଲେ, ତାକୁ ନେଇ କ'ଣ ବାର୍ତ୍ତା ଦେବେ? ଚିଲିକା ଆମ ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଲବଣାକ୍ତ ହ୍ରଦ, ବାସ୍ତବରେ ଓଡ଼ିଶାର ସୌନ୍ଦର୍ଯ୍ୟ ଲକ୍ଷ୍ମୀଙ୍କର ଏ ଖଣି, ଓଡ଼ିଶାର ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହା ମଧ୍ୟ ଶ୍ୱାସ ପ୍ରଶ୍ୱାସ ନେବା ଦୃଷ୍ଟିକୋଣରୁ ଓଡ଼ିଶାର ହୃତ୍ପିଣ୍ଡ, ତେଣୁ ଚିଲିକାର ସୌନ୍ଦର୍ଯ୍ୟକୁ ଯେଉଁ ପକ୍ଷୀମାନେ ବଢ଼ଉଛନ୍ତି ତାଙ୍କୁ ଶିକାର ନ କରିବା ପାଇଁ ଏକ ସ୍ଥାୟୀ ପ୍ରଚାର ପାଇଁ ଆମେ ଏଠି ଆଜି ଏକ ମାସ୍କେଟ୍ ଉନ୍ମୋଚନ କଲୁ। ଚିଲିକାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାତାଳି ହୋଇଥିଲେ, ତେଣୁ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କଲୁ। ତା ସହିତ ଆମେ କଳାକାରମାନଙ୍କ ଦ୍ୱାରା ଯେଉଁମାନେ ଚିତ୍ର ଆଙ୍କନ୍ତି ସଚେତନତାର ବାର୍ତ୍ତା ଚିତ୍ର ମାଧ୍ୟମରେ ପ୍ରଚାର କଲୁ, ଏବଂ ସିନେମା ଅଭିନେତା ଅଭିନେତ୍ରୀମାନେ ଆସି ପ୍ଲାକାର୍ଡ଼ ଧରି ଚିଲିକାର ପକ୍ଷୀ ଆମର ଅତିଥି, ତାଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ ସେଇ କଳାକାର ଅଭିନେତା ଅଭିନେତ୍ରୀମାନେ ବାଣ୍ଟିଲେ। ଏଥିସହିତ ଚାଇନା ତଥା ବିଭିନ୍ନ କଣ୍ଟ୍ରିରେ ଆମ ଚିଲିକାକୁ ଆସୁଥିବା ପକ୍ଷୀ ଆଉ ଚିଲିକାର ସୌନ୍ଦର୍ଯ୍ୟ ଏ ବାର୍ତ୍ତା ପ୍ରଚାର କରିବା ପାଇଁ ଆମେ ଆଜି ଜଣଙ୍କୁ ଗ୍ରୀନ୍ ଆର୍ମିର ଆମ୍ବାସେଡର ଭାବରେ ନିଯୁକ୍ତି କରୁ। ନିଶ୍ଚିତ ଭାବରେ ଏ ଯେଉଁ ମଙ୍ଗଳାଯୋଡ଼ି ଅଛି, ଏ ମଙ୍ଗଳାଯୋଡ଼ିଠାରେ ସେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସ୍ଥାପିତ କରିଛନ୍ତି ଏବଂ ଗୋଟେ ମାସ୍କାଟ ଉନ୍ମୋଚନ କରିଛନ୍ତି, ଏବଂ ଜଣଙ୍କୁ ଗ୍ରୀନ୍ ଆର୍ମିର ଯିଏ ଅଛନ୍ତି ଆମ୍ବାସେଡର ତାଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। କିଭଳି ଭାବରେ ପକ୍ଷୀ ଅତିଥି ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ଲୋକମାନଙ୍କୁ ସଚେତନତା କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଜି ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ସେ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି, ଆମେ ସିଧାସଳଖ ଯିବା ସେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ ଆଜି ଗ୍ରୀନ୍ ଆର୍ମିର ଆମ୍ବାସାଡର ଭାବରେ ନିଯୁକ୍ତି ପାଇଛନ୍ତି, ତାକୁ ନେଇ କ'ଣ ବାର୍ତ୍ତା ଦେବେ? ମୁଁ ବହୁତ ନିଜକୁ ଗର୍ବ ଅନୁଭୂତ କରୁଛି କି ମୁଁ ଗ୍ରୀନ୍ ଆର୍ମିର ଆମ୍ବାସେଡର ହିସାବରେ ଆଜି ନିର୍ମିତ ହେଇଛି ବୋଲି। ବଟ୍ ମୁଁ କହିବା ପାଇଁ ଚାହୁଁଛି କି ୟୁଥ୍କୁ ଆପଣ ଇମ୍ପୋର୍ଟାନ୍ସ ବୁଝନ୍ତୁ ଚିଲିକାରୁ, ଆପଣ ପ୍ଲିଜ୍ ଆପଣ ଇମ୍ପୋର୍ଟାନ୍ସ ବୁଝନ୍ତୁ, କାହିଁକି ନା ଫରେନ୍ କଣ୍ଟ୍ରିଜ୍ରୁ ଡିଫରେଣ୍ଟ ଡିଫରେଣ୍ଟ ଟୁରିଷ୍ଟମାନେ ଆସିକି ଏଠି ରିସର୍ଚ୍ଚ କରୁଛନ୍ତି, ପକ୍ଷୀମାନଙ୍କୁ ଦେଖି ନାଡ଼ିକି ଆସୁଛନ୍ତି। ସେଥିପାଇଁ ଆପଣ ତାଙ୍କୁ ଚେଷ୍ଟା କରନ୍ତୁ ପ୍ରୋଟେକ୍ସନ୍ ଦେବା ପାଇଁ, ଆୱେର୍ନେସ୍ ସ୍ପ୍ରେଡ୍ କରନ୍ତୁ କି ପକ୍ଷୀଟା ପକ୍ଷୀମାନେ ଯେଉଁମାନେ ଏତେ ଦୂରରୁ ଉଡ଼ିକି ଆସୁଛନ୍ତି ତାଙ୍କୁ ଟିକେ ପ୍ରୋଟେକ୍ସନ୍ ଦିଅନ୍ତୁ, ତାଙ୍କୁ କୋଚ୍ କରନ୍ତୁ, କୋଚର୍ମାନେ ଏଠି ହ୍ୟାଣ୍ଡେଲ୍ କରୁଛନ୍ତି। ଏମାନେ ଯଦି ବିଲୁପ୍ତ ହୋଇଯିବେ ଡିଫରେଣ୍ଟ କଣ୍ଟ୍ରିଜ୍ ଡିଫରେଣ୍ଟ ସିଡ୍ସ ଯେଉଁମାନେ ଏଠି ଆସିକି ପ୍ରପାଗେଟ୍ କରୁଛନ୍ତି ସେମାନେ ସେଇଟା କିଏ କରିବ? ଆମର ଯେଉଁ ଏତେ ବଡ଼ ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି, ଏତେ ବଡ଼ ଗର୍ବ ଅଛି ଓଡ଼ିଶାର କି ଏତେ ଦୂରରୁ ପକ୍ଷୀମାନେ ଆସୁଛନ୍ତି, ଏଇଟା ତାହେଲେ ଆଉ ରହିବନି। ସେଥିପାଇଁ ମୁଁ ୟୁଥ୍କୁ ମାନେ ରିକ୍ୱେଷ୍ଟ କରିବି କି ଆପଣ ପ୍ଲିଜ୍ ଆମ ସାଙ୍ଗରେ ମିଶିକି ପ୍ରୋଟେକ୍ସନ୍ ଦିଅନ୍ତୁ ବଡ଼ସ୍। ଥ୍ୟାଙ୍କ ୟୁ। ନିଶ୍ଚିତ ଭାବରେ ଯିଏ ଆମ୍ବାସେଡର ନିଯୁକ୍ତି ହୋଇଛନ୍ତି ସେଭଳି ସେ ଆଗାମୀ ଦିନରେ କିଭଳି ଯୁବକମାନଙ୍କୁ ନେଇକି ପକ୍ଷୀମାନଙ୍କୁ ସୁରକ୍ଷା ଦେବେ ସେଥିପାଇଁ ଚେଷ୍ଟା ଜାରି ରଖିବ ବୋଲି ବାର୍ତ୍ତା ଦେଇଛନ୍ତି। ଆମ ସହିତ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ସେ ଗୋଟେ ଗୀତ ମାଧ୍ୟମରେ ମାନେ ଚିଲିକାରେ ଅତିଥି ପକ୍ଷୀମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେ ଗୋଟେ ସୁନ୍ଦର ଗୀତଟେ ବୋଲିଛନ୍ତି। ଆସନ୍ତୁ ଆମେ ସିଧାସଳଖ ଯିବା ତାଙ୍କଠାରୁ ପଚାରି ବୁଝିବା, ମ୍ୟାଡ଼ାମ ଆପଣ କେମିତି ସଚେତନତା କରିଲେ ଆଉ ସେ ଗୀତ ଟିକେ ବୋଲି? କିନ୍ତୁ ଗୀତ ମାଧ୍ୟମରେ ସଚେତନତା ଟିକେ ଲୋକମାନେ ବହୁତ ଜଲ୍ଦି ବୁଝନ୍ତି, ସେଥିପାଇଁ ଦିଲ୍ଲୀପ ଭାଇଙ୍କ ଲେଖାରେ ଗୋଟେ ସୁନ୍ଦର ଗୀତଟେ ଲୋକମାନଙ୍କ ପାଇଁ ସୁରକ୍ଷା ଦେବା ପାଇଁ ପକ୍ଷୀମାନଙ୍କ ପାଇଁ। ଶୁଣ ମୋ ଭାଇ ଭଉଣୀ ଆମ ଚିଲିକା ରାଣୀର କାହାଣୀ, ଶୁଣ ମୋ ଭାଇ ଭଉଣୀ ଆମ ଚିଲିକା ରାଣୀର କାହାଣୀ, ଚିଲିକାର ପକ୍ଷୀ ଆମର ଅତିଥି, ଚିଲିକାର ପକ୍ଷୀ ଆମର ଅତିଥି, ଆସ ସୁରକ୍ଷା ଦବା ତାକୁ ପୁଣି ଭାଇ ଭଉଣୀ,
ସୁରକ୍ଷା ଦବ ତାକୁ ପୁଣି ଶୁଣୁ ମୋ ଭାଇ ଭଉଣୀ ଆମ ଚିଲିକା ରାଣୀର କାହାଣୀ ଆମ ଚିଲିକା ରାଣୀର କାହାଣୀ ଓଡ଼ିଶାର ନିଶ୍ଚିନ୍ତ ଭାବରେ ଚିଲିକା ରାଣୀ କୁହାଯାଏ ଯେ ଏତେ ସୁନ୍ଦର ଆଉ ବିଦେଶ ପକ୍ଷୀମାନଙ୍କୁ ଆମେ କେମିତି ସୁରକ୍ଷା ଦେବା ପ୍ରେରଣା ଯେଉଁ ଅନୁଷ୍ଠାନ ତାକୁ ସୁରକ୍ଷା ଦେବା ପାଇଁ ଆଜି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି ଆଉ ସମସ୍ତେ ଆମେ ଚିଲିକା ପକ୍ଷୀକୁ ସୁରକ୍ଷା ଦେବା ସେମାନେ ଆମ ଅତିଥି ଆମେ ତାକୁ ଏଇ ନିରୀହ ପକ୍ଷୀମାନଙ୍କୁ ନ ଖାଇ ଆଟଲିଷ୍ଟ ତାଙ୍କୁ ସୁରକ୍ଷା ଦେବା ଏତିକି ଆମର ଗୋଟେ ୟୁଥ୍ ହିସାବରେ ଗୋଟେ କର୍ତ୍ତବ୍ୟ ନିଶ୍ଚିତ ଭାବରେ ସୁନ୍ଦର ଗୀତଟେ ବୋଲିଛନ୍ତି ଚିଲିକା ରାଣୀରେ ଚିଲିକା ଭିତରେ ଯେଉଁ ପକ୍ଷୀମାନଙ୍କୁ ସୁରକ୍ଷା କିଭଳି ଭାବରେ ଦିଆଯିବ ସେ ଲୋକମାନଙ୍କ ମନ ଛୁଆଁ ଗୀତଟିଏ ବୋଲିଛନ୍ତି ଆଉ ଏଠି ଯିଏ ଅହରହ ଦିନରାତି ପରିଶ୍ରମ କରି ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛନ୍ତି ଏ ମହାବୀର ପକ୍ଷୀ ସୁରକ୍ଷା ସମିତିର ଯିଏ ଅଛନ୍ତି ସଦସ୍ୟ ଜୟକୃଷ୍ଣ ବେହେରା ଆମେ ତାଙ୍କ ତାଙ୍କଠାରୁ ସିଧାସଳଖ କହୁଥିବା ଭାଇ କେମିତି ଆପଣଙ୍କୁ ଯେଉଁ ଗ୍ରୀନ୍ ଆର୍ମି ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ସିଏ ଆପଣଙ୍କୁ କେତେ ଉତ୍ସାହିତ କରିଛି ସାର୍ ପ୍ରଥମେ ତ ଦିଲ୍ଲୀପ ସାର୍ଙ୍କୁ ମାନେ 2 ବର୍ଷ ହେଲା ଏସବୁ କରୁଛନ୍ତି ପ୍ରଥମେ ଧନ୍ୟବାଦ ଦେଉଛି ଆଉ ଏ ବର୍ଷ କିନ୍ତୁ ଭଲ ଲାଗିଲା ଛୋଟ ଛୋଟ ପିଲାମାନଙ୍କୁ ପକ୍ଷୀ ବିଷୟରେ ବୁଝିବା ହେଲା ଆମର ଯେ ଅଛନ୍ତି ପକ୍ଷୀ ବିଷୟରେ ଯେଉଁ ଗୀତ ଗାଇଲେ ସେଇଟା ଭାରି ଆଉ ସୁନ୍ଦର ଲାଗିଲା ଆଉ ଏ ବର୍ଷ ସବୁଠୁ ଭଲ ଲାଗିଲା କାହିଁକିନା ଛୋଟ ଛୋଟ ପିଲାକୁ ଯେ ପକ୍ଷୀ ପାଇଁ ନେଚର ପାଇଁ ଆର୍ଟ କଲେ ସେଗୁଡ଼ା ବି ଭଲ ଲାଗିଲା ଏମିତି ଏମିତି ଆଗକୁ ଆଗକୁ ଚାଲୁ ଦିଲ୍ଲୀପ ସାର୍ଙ୍କୁ ମୁଁ ଲକ୍ଷ ଲକ୍ଷ ବର୍ତ୍ତମାନ ପକ୍ଷୀ ମାନେ ପକ୍ଷୀ ଯେତେ ମାନେ ପକ୍ଷୀ ସଂଖ୍ୟା ବଢ଼ିବା ସହିତ ଶୀତ ମଧ୍ୟ ବଢ଼ିଲାଣି ଚଳିତ ବର୍ଷ ମାନେ କେତେ ପ୍ରଜାତିର ପକ୍ଷୀ ଆସିଲେଣି କେତେ ସଂଖ୍ୟକ ପକ୍ଷୀ ଆସିଲେଣି ଆଉ ପର୍ଯ୍ୟଟକମାନଙ୍କର କେମିତି ଭିଡ଼ ଜମି ମାନେ ପକ୍ଷୀ ତ ଆସିଲେଣି ପକ୍ଷୀ ବିଭିନ୍ନ ପ୍ରକାର ପକ୍ଷୀ ଆସିଲେଣି କିନ୍ତୁ ତାର ସାଇଣ୍ଟିଷ୍ଟ ମାନେ କହିବେ ପିଟେଲ ସୁବ୍ଲର ଗରୁଆଲ ଗାର୍ଗିନ କମଲଟିନ କଟନଟିନ ଏମିତି 100 ପ୍ରଜାତିର ଭେରାଇଟି ଆସିକିରି ମାଗେଟିଭ୍ ବାର୍ଷ ପହଞ୍ଚି ଗଲେଣି ଆହୁରି ବି ଶୀତ ଆସିଲେ ବି ଆହୁରି ଆସିବେ ସେଥିପାଇଁ ଆମେ ମହାବେରୀ ପକ୍ଷୀ ସୁରକ୍ଷା ସମିତିର ମାନେ ପେଟ୍ରୋଲିଂ ଜାରି ରଖୁଛୁ ଟୁରିଷ୍ଟମାନଙ୍କୁ ଦାୟିତ୍ୱ କରୁଛୁ ଏସବୁ ଦାୟିତ୍ୱ କରୁଛୁ ନିଶ୍ଚିତ ଭାବରେ ଇଏ ତ ଶୁଣୁଥିଲେ କଳାକାରମାନଙ୍କର ପ୍ରତିକ୍ରିୟା ସିନେମା କଳାକାର ମଧ୍ୟ ଅଛନ୍ତି ସିନେ କଳାକାରମାନେ ମଧ୍ୟ ଆସିକି ପକ୍ଷୀମାନଙ୍କୁ ସୁରକ୍ଷା କିଭଳି ଭାବରେ ଦିଆଯାଇପାରିବ ସେ ସମ୍ପର୍କରେ ତାଙ୍କଠାରୁ ଏହି ଭାବରେ ଆମେ ଆଉ ଜଣେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା ମ୍ୟାଡ଼ାମ କ'ଣ କହିବେ ଆପଣ ଆଜି ପକ୍ଷୀମାନଙ୍କୁ ସୁରକ୍ଷା କେମିତି ଦିଆଯାଇପାରିବ ସାମିଲ ହେଉଛନ୍ତି ତ ଦିଲୀପ ସାର୍ ମୋତେ କହିଲେ ଯେ ଆମେ ଏମିତି ଗୋଟେ ଅନୁଷ୍ଠାନ ଖୋଲୁଛୁ ଯେ ପକ୍ଷୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ ସେହି ବିଷୟରେ ମୁଁ କହିଲି ଆଚ୍ଛା ସାର୍ ତାହେଲେ ମୁଁ ତ ଗୋଟେ ଆନିମଲ୍ ଲଭର୍ ତ ମୁଁ ବହୁତ ଭଲ ପାଏ ଯେ ପଶୁପକ୍ଷୀମାନଙ୍କୁ ଯେ ତାଙ୍କୁ ବଞ୍ଚେଇକି ରଖାଯାଉ ବହୁତ ମାତ୍ରାରେ ପକ୍ଷୀମାନଙ୍କୁ ମରାଯାଉଛି ତାଙ୍କ ଉପରେ ରିସର୍ଚ୍ଚ ବି କରାଯାଉଛି ଯେମିତି ଆମ ଭଉଣୀ କହିଲେ ତ ସେଇ ହିସାବରେ ମୁଁ କହୁଛି ଆପଣଙ୍କୁ ଯେ ପ୍ଲିଜ୍ ଏଇସବୁ କରିବା ବନ୍ଦ କରନ୍ତୁ କାହିଁକି ନା ବହୁତ ମାତ୍ରାରେ ବହୁତ ସାରା ପକ୍ଷୀ ମାନେ ଟୋଟାଲ ଲୋପ ପାଇଗଲେଣି ଆମର ପୁରା ୱାର୍ଲ୍ଡରେ ସେତିକି ମୁଁ କହୁଛି ଯେ ଆପଣମାନେ ପ୍ଲିଜ୍ ସେମାନଙ୍କୁ ମାରନ୍ତୁ ନାହିଁ କାହିଁକିନା ତାଙ୍କୁ ବି କଷ୍ଟ ହେଉଛି ସେମାନେ ବହୁତ ଦୂରରୁ ଆସିକିନା ନିଜ ଘର ଏଇଠି ବନାଉଛନ୍ତି ଚିଲିକା ତାଙ୍କର ଆକାଶ ଆଉ ତାଙ୍କ ଘର ବି ହେଉଛି ଆକାଶ ସେଥିପାଇଁ ମୁଁ ଏତିକି କହିବା ପାଇଁ ଦୟାକରି ବନ୍ଦ କରନ୍ତୁ ଏସବୁ ଗ୍ରୀନ୍ ଆର୍ମି ପକ୍ଷରୁ ଯେଉଁମାନେ ଏଠି ଉପସ୍ଥିତ ଥିଲେ ଲୋକମାନଙ୍କୁ ସଚେତନ କରିଥିଲେ ଖାଲି ତ ସଚେତନତା କରାଇଦେଲେ ହେବନି କିଭଳି ଭାବରେ ଏହାକୁ ଲୋକମାନେ ମାନିଲେ ଅତିଥି ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଅତିଥି ପକ୍ଷୀମାନେ ଏଠି ସୁରକ୍ଷିତ ରହିପାରିବେ ତାହା ଆଗାମୀ ଦିନ ଦେଖିବାର ବାକି ରହିଲା ଖୋର୍ଦ୍ଧା ମଙ୍ଗଳାଜଗିରୁ ବିକ୍ରମ କେଶରୀ ସାହୁ ଅର୍ଗସ୍ ନ୍ୟୁଜ୍